ନୀଳାଦ୍ରି ମହୋଦୟ ପ୍ରଥମତଃ ଭାବରେ ଭାରତ ବର୍ଷରେ ବିଶ୍ୱରେ ମନୁସଂହିତାର ମନୁସ୍ମୃତି ଟୀକାମୟ ସରଳୀକରଣ ଏବଂ ଆପଣଙ୍କ ନିଜର ବ୍ୟକ୍ତିଗତ ଗବେଷଣାର ଅନେକ ବହି ଧର୍ମଶାସ୍ତ୍ର ଉପରେ ପିଲାମାନେ ସବୁ ତାକୁ କୋର୍ସରେ ପଢ଼ୁଛନ୍ତି, ପିଜି କରୁଛନ୍ତି, ଡକ୍ଟରେଟ୍ କରୁଛନ୍ତି। ତେଣୁ ଆମେ ଏତିକି ଟିକେ ଚାହିଁବା ଜାଣିବା ପାଇଁ ତାର ସଠିକତା, ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବାବା ହେଇକିରି କିଏ କେତେ ଆଲୋଚନାରେ ଯାଉଛନ୍ତି, ତାର ଆରମ୍ଭ ଆଉ ତାର ପ୍ରକୃତ ଇତିହାସ କିଛି ଅଛି କି? ରଥଯାତ୍ରା ଗୋଟେ ବିଶିଷ୍ଟ କାର୍ଯ୍ୟ, ଦେବତାମାନଙ୍କ ସହିତ ରଥ, ରଜାମାନଙ୍କ ସହିତ ରଥ, ଯୁଦ୍ଧରେ ରଥ, ଭ୍ରମଣରେ ରଥ, ରଥଯାତ୍ରାର ଏକ ବୈଶିଷ୍ଟ୍ୟ ଅଛି। ଆମେ ଏଇଠି ଗୋଟିଏ କଥା କହୁ, ଜଗନ୍ନାଥଙ୍କର ନିଜ ବାହନ ଅଛନ୍ତି ଗରୁଡ଼, ନିଜର ବାହନ ଥାଉଁ ଥାଉଁ ସିଏ ରଥରେ ଯିବାକୁ କାହିଁକି ଇଚ୍ଛା କରେ? ରଥର କ'ଣ ଆବଶ୍ୟକତା ପଡ଼ିଲା? ମହାଲକ୍ଷ୍ମୀ ଅଛନ୍ତି, ତାଙ୍କର ବାହନ ଅଛନ୍ତି ପେଚା, ବିମଳା ଅଛନ୍ତି, ତାଙ୍କର ବାହନ ଅଛନ୍ତି ସିଂହ। ମହାପ୍ରଭୁ ଯେତେବେଳେ ନିଜେ ନିଜ ପତ୍ନୀଙ୍କ ସହିତ, ଧର୍ମପତ୍ନୀଙ୍କ ସହିତ, ଲକ୍ଷ୍ମୀଙ୍କ ସହିତ କୁଆଡ଼େ ଯାଆନ୍ତି, ସେ ଗରୁଡ଼ରେ ଯାଆନ୍ତି। ଗରୁଡ଼ର ଗରୁଡ଼ ପୃଷ୍ଠ ଆହରଣ କରି ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଯାଆନ୍ତି। ସେଇଟା ତାଙ୍କର ପାରିବାରିକ ଜୀବନ, ସେଇଟା ତାଙ୍କର ଘରୋଇ ଜୀବନ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଏବଂ ସିଏ ହେଉଛନ୍ତି ରଜା। ରଜା ଯେତେବେଳେ ବିଜୟ କରିବେ ସିଏ ତାଙ୍କର ଘରୋଇ ଯାତ୍ରା ବାହନରେ ଯାଆନ୍ତି ନାହିଁ, ତାଙ୍କର ରାଷ୍ଟ୍ରୀୟ ବାହନ, ତାଙ୍କର ରାଜକୀୟ ବାହନ ହେଉଛି ରଥ। ତେଣୁ ରଥଯାତ୍ରା ହେଉଛି ଗୋଟିଏ ରାଜକୀୟ ଯାତ୍ରା, ଯେଉଁ ସକାଶେ ରଜା ଆସି ସେଠି ଆତ୍ମସମର୍ପଣ କରି ଛେରା ପହରା କରନ୍ତି, କାରଣ ଏହା ଏକ ରାଜକୀୟ ସେବା, ଏହା ଏକ ରାଜକୀୟ ଯାତ୍ରା। ମହାପ୍ରଭୁ ଯେତେବେଳେ ଯାଆନ୍ତି ସେ ସମସ୍ତଙ୍କୁ ଧରିକି ଯାଆନ୍ତି, ଏବଂ ମହାପ୍ରଭୁ ଯେତେବେଳେ ନିଜେ ନିଜର ଭକ୍ତଙ୍କ ପାଖକୁ ଯାଆନ୍ତି ବ୍ୟକ୍ତିଗତ ଜୀବନରେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ନେଇ ଲକ୍ଷ୍ମୀ ନାରାୟଣ ଯାତ୍ରା କରନ୍ତି, ସେତେବେଳେ ଗରୁଡ଼ରେ ଯାଆନ୍ତି। ତେଣୁ ରଥଯାତ୍ରା ଏବଂ ଗରୁଡ଼ର ଯାତ୍ରା ବହୁ ସମୟରେ ଗରୁଡ଼ ବାହାରକୁ ଆସନ୍ତି ନାହିଁ। ଗରୁଡ଼ ହେଉଛନ୍ତି ମନ୍ଦିର ଭିତରର ଦେବତା, ମନ୍ଦିର ଭିତରର ବାହନ। ମହାପ୍ରଭୁଙ୍କର ଯେତେବେଳେ ବ୍ୟକ୍ତିଗତ ଜୀବନ ଚର୍ଯ୍ୟା ଆସେ ସେତେବେଳେ ସିଏ ସମ୍ପୃକ୍ତ ହୁଅନ୍ତି, କିନ୍ତୁ ରଥ ଯେତେବେଳେ ଆରୋହଣ କରି ମହାପ୍ରଭୁ ଯାଆନ୍ତି, ସେ ଗୋଟିଏ ଦେବତା ତାଙ୍କର ସହଯୋଗୀ ହେଇକି ଯାଆନ୍ତି। ସେ ଗୋଟିଏ ସମଷ୍ଟିଗତ ଜୀବନକୁ ନେଇକି ଯାଆନ୍ତି। ଗୋଟିଏ ଆପଣମାନଙ୍କୁ ଗୋଟିଏ କଥା କହିବି, ମହାପ୍ରଭୁ ପ୍ରତି ଅମାବାସ୍ୟାରେ ବରୁଣକୁ ଦର୍ଶନ କରିବାକୁ ଯାଆନ୍ତି, ବରୁଣକୁ ଦର୍ଶନ କରିବାକୁ ଯାଆନ୍ତି। ବରୁଣଙ୍କର ପତ୍ନୀ ଏ ବରୁଣଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର କୌଣସି ସନ୍ତାନ ନାହିଁ। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ସଂସ୍କୃତିର ଗୋଟେ ବିରାଟ ଇତିହାସ ଏବଂ ପ୍ରବାହ ଅଛି। ଝିଅର ଯେପର୍ଯ୍ୟନ୍ତ ପୁଅ ଝିଅ ନ ହେଇଛି, ଝିଅର ପିତାମାତା ଝିଅ ଘରକୁ ଯାଆନ୍ତି ନାହିଁ। ଯେହେତୁ ମହାଲକ୍ଷ୍ମୀଙ୍କର କିଛି ସନ୍ତାନ ନାହିଁ, ଏପର୍ଯ୍ୟନ୍ତ ବରୁଣ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆସନ୍ତି ନାହିଁ, ଏବଂ ଜଗନ୍ନାଥଙ୍କ ମନ୍ଦିର ଭିତରେ କୌଣସି କାର୍ଯ୍ୟରେ ବରୁଣ ପୂଜା ହୁଏ ନାହିଁ, କୌଣସି ପୂଜା ହୁଏନି, କାରଣ ବରୁଣ ଆସିବେନି, ତାଙ୍କର ଝିଅର ପୁଅ ଝିଅ ନାହିଁ। ଏ ସଂସ୍କୃତି ଆଜି ଆମର ଓଡ଼ିଶାରେ ଘରେ ଘରେ ଅଛି। ଆମେ ଆଜି ଏପର୍ଯ୍ୟନ୍ତ ଝିଅର ପୁଅ ଝିଅ ନ ହେବା ପର୍ଯ୍ୟନ୍ତ ଝିଅକୁ ବାହା ଦେଇଥିବା ବାପା ମା' ସେ ଝିଅ ଘରକୁ ଯାଆନ୍ତିନି। ତେଣୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସଂଖଳିବା ପାଇଁ ପ୍ରତି ମାସର ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ଯାଆନ୍ତି ସମୁଦ୍ରକୂଳକୁ ବରୁଣଙ୍କ ସହିତ ସାକ୍ଷାତ କରିବା ପାଇଁ। ତାଙ୍କର ବନ୍ଦାପନା ହୁଏ ମଧ୍ୟାହ୍ନ ଧୂପ ପରେ, ତାଙ୍କର ବନ୍ଦାପନା ହୁଏ ଯେତେବେଳେ ସେ ସମୁଦ୍ରକୁ ଯାଆନ୍ତି, ସମୁଦ୍ର ଉଦ୍ବେଳିତ ଥାଏ, ସେ ଉଦ୍ବେଳନ ଛଳରେ 33 କୋଟି ଦେବତାଙ୍କୁ ଧରି ସେ ବରୁଣ ଦେବତା ଯେତେବେଳେ ସମୁଦ୍ର କୂଳକୁ ଆସନ୍ତି, ନିଜ ଝିଅ ଜ୍ୱାଇଁକି ଦେଖନ୍ତି, 33 କୋଟି ଯେତେବେଳେ ଦେବତାଙ୍କୁ ସାଙ୍ଗରେ ଧରି ବରୁଣ ରଜା ମହାପ୍ରଭୁଙ୍କୁ ପାଖକୁ ଆସନ୍ତି, ସେତେବେଳେ ଗୋଟାଏ ଛୋଟିଆ ସ୍ୱର୍ଗ ସେଠି ହେଇଯାଏ। ଏହି ସକାଶେ ୟା ନା ସ୍ୱର୍ଗ ଦ୍ୱାରା
ସ୍ୱର୍ଗଦ୍ୱାରର ନାମକରଣ ଆପଣମାନେ ଦେବୁତାନ୍ତ ଶୁଣୁଥାନ୍ତୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ। ଯାହା ହଉ କେତେ ସୁନ୍ଦର କଥା, ମହାପ୍ରଭୁ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଉତ୍ପୁତ ଭାବରେ ମାନବ ଲୀଳା ସହିତ ତାଙ୍କ ଲୀଳା ସଂଯୁକ୍ତିକରଣ କରାଯାଇଛି। ମାନ ଅଭିମାନ ଜର ରୋଗ ବୈରାଗ ଏ ସମସ୍ତର ଏ ତ ଅତୀବ ଏକ ଜୀବନ୍ତ ଅମୃତ କଥା ଇଏ। ଆଚ୍ଛା ସାର୍, ଆମେ ଆପଣଙ୍କୁ କିନ୍ତୁ ଜାଣିବାକୁ ଚାହୁଁଛୁ, ସଂସ୍କୃତ ଆଉ ସଂସ୍କୃତି, ଦେବନାଗରୀ ସାହିତ୍ୟ, ଦେବନାଗର ଭାଷା ହେଉଛି ଆମର ଦେବ ଭାଷା ସଂସ୍କୃତ। ଆପଣ ଉଚ୍ଚ ଶିକ୍ଷା ସମ୍ପନ୍ନ ସ୍ଥାନକୁ ଯାଇଛନ୍ତି, ପିତା ମାତା ଗୁରୁ ଗୁରୁଜନ ଆପଣଙ୍କ ପାଇଁ ଏ ମାଟି ଧନ୍ୟ ହେଇଛି। ଆପଣଙ୍କର ପ୍ରାଥମିକ ଠାରୁ ଏପର୍ଯ୍ୟନ୍ତ ଜୀବନଶୈଳୀରେ ସେଇ ଜଗନ୍ନାଥଙ୍କର ଅଲୌକିକତାର ଗୋଟେ ସେଇଭଳିଆ ଗୋଟେ ସିନ୍, ଆପଣ ତ ବିଦେଶ ଗ୍ରସ୍ତ କରିଛନ୍ତି, ସ୍ୱର୍ଣ୍ଣପଦକ ପ୍ରାପ୍ତ ହୋଇଛନ୍ତି, ସେ ଆମ ଦେଶର କଥା ଜଗନ୍ନାଥ ସଂସ୍କୃତିକୁ ନେଇ ଅନ୍ୟତ୍ର ବିଦେଶରେ ଆପଣ କେଉଁଠି ଗୋଟିଏ ସେଇଭଳି ଚମତ୍କାରିତା ଅନୁଭବ କରିଛନ୍ତି, ଗୋଟିଏ ଅନୁଭୂତି କୁହନ୍ତୁ। ଜଗନ୍ନାଥଙ୍କ ପର୍ଯ୍ୟାୟରେ ଜଗନ୍ନାଥଙ୍କ ସହିତ ଜୀବନକୁ ମିଶେଇ ଦେଇଥିବା ଅବସ୍ଥାରେ ମଣିଷ ଅନ୍ୟାନ୍ୟ ସ୍ଥଳରେ ଯେଭଳି ଅଲୌକିକତାକୁ ଅନୁଭବ କରିଥାନ୍ତି, ଅଲୌକିକତାକୁ ଦେଖିଥାନ୍ତି, ଜଗନ୍ନାଥଙ୍କର ସବୁଠାରୁ ଗୋଟିଏ ବଡ଼ ଅଲୌକିକତା ହେଉଛି ଆପଣ କୌଣସି ଦେବତାଙ୍କୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ପ୍ରଣାମ କରିପାରିବେ, ମୁଣ୍ଡ ଲଗେଇ ଭୂମିରେ ପ୍ରଣାମ କରିପାରିବେ, ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ, ଆତ୍ମସମର୍ପଣ କରିପାରିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ହେଉଛି ସବୁଠାରୁ ଅଦ୍ଭୁତ ବିଚିତ୍ର, ଆପଣ କୌଣସି ଦେବତାଙ୍କୁ ଆଲିଙ୍ଗନ କରିପାରିବେ, କୌଣସି ଦେବତାଙ୍କୁ ଆଲିଙ୍ଗନ କରିବାର ବ୍ୟବସ୍ଥା ବି ନାହିଁ। କେବଳ ଆମେ ହିନ୍ଦୁ କଥା କହୁନି, କୌଣସି ସମ୍ପ୍ରଦାୟରେ, ଧାର୍ମିକ ସମ୍ପ୍ରଦାୟରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ବ୍ୟବସ୍ଥା ନାହିଁ। କିନ୍ତୁ ଜଗନ୍ନାଥଙ୍କର ହେଉଛି ଗୋଟିଏ ସାରା ବିଶ୍ୱରେ ବୈଚିତ୍ର୍ୟ, ସମସ୍ତେ ତାଙ୍କୁ ଆଲିଙ୍ଗନ କରିପାରନ୍ତି। ତେଣୁ ସମସ୍ତଙ୍କୁ ଆଲିଙ୍ଗନ ଗୋଟିଏ ହେଉଛି ଏଭଳି ଅବସ୍ଥା, ଯେତେବେଳେ ହୃଦୟଟା ହୃଦୟ ସହିତ ନ ମିଶିଲେ ଆଲିଙ୍ଗନ କରି ହୁଏ ନାହିଁ। ତେଣୁ ଭଗବାନଙ୍କର ଜଗନ୍ନାଥଙ୍କର ହେଉଛି ଅଲୌକିକ ଅବସ୍ଥା, ଖାଲି ପୁରୀ ନୁହନ୍ତି, ପୁରୀ ତ ତାଙ୍କର ହେଲା ନିଜର ବିଜୟସ୍ଥଳୀ, ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଯେଉଁଠି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ, ପ୍ରତୀକାତ୍ମକ ବିଗ୍ରହ ପୂଜା ହେଉଛି, ସବୁ ଜାଗାରେ ଜଗନ୍ନାଥଙ୍କର ସବୁଠାରୁ ବଡ଼ ବିଚିତ୍ର ଅଲୌକିକ ବିଚାର ହେଉଛି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରନ୍ତି, ଏବଂ ସେଇ ଆଲିଙ୍ଗନ କରିବା ମାଧ୍ୟମରେ ଭକ୍ତ ଭଗବାନ ଏକ ହେଇଯାଆନ୍ତି, ଏଇ ଅନନ୍ୟ ଏକତ୍ୱ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗବ୍ରହ୍ମ ଜଗନ୍ନାଥ। ସେଇଥିପାଇଁ ବୋଧେ ତାଙ୍କୁ ପୂର୍ଣ୍ଣ କରାଯାଇଛି, ଅଧା କିଛି ରଖାଯାଇଛି, ସବୁ ଏକ ହେଇଯାଆନ୍ତି ଭକ୍ତ ଭଗବାନ। ଆଚ୍ଛା, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଆମେ ଆଜିର ସୌଭାଗ୍ୟରେ ଜାଣିବାକୁ ଚାହିଁବୁ, ରଥଯାତ୍ରାର ବିଶେଷଙ୍କ ତ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଦେଖୁଥାନ୍ତୁ ଇକ୍ୱେଷ୍ଟ ଟିଭିକି, ଆମେ ଅନୁରୋଧ ରଖିଛୁ ମଧ୍ୟ ରଥଯାତ୍ରା ଦିନ ଏଇ ଯୋଗଜନ୍ମ ମହାମହିମ ଡକ୍ଟର ବଜକିଶୋର ସ୍ୱାଇଙ୍କ ଠାରୁ ଆମେ 5-10 ମିନିଟ୍ ମଧ୍ୟ ସେ ପୁରୀରେ ରହିନଥିଲେ ସୁଦ୍ଧା ଆମେ ଆପଣଙ୍କୁ ଅବଗତ କରେଇବୁ ତାଙ୍କ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ।